ହାଏ ଫ୍ରେଣ୍ଡସ୍, ମା ଯୋଗମୟ ଅବନୀ ପ୍ରଧାନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତାହେଲେ ଆଜି ଆସନ୍ତୁ, କୋଚିଲା ବୃକ୍ଷ ତାର ଔଷଧୀୟ ଗୁଣ କ'ଣ ଏବଂ ତାର ତାନ୍ତ୍ରିକ ଗୁଣ କ'ଣ ସେ ବିଷୟରେ ଆଲୋଚନା କରିବା। କୋଚିଲାକୁ ଇଂରାଜୀରେ ପଏଜନ୍ ନଟ୍ ଏବଂ ସଂସ୍କୃତରେ ବିଷତିନ୍ଦୁ, କୃପିଳୁ, ମର୍କନ୍ଦତିନ୍ଦୁକ, କାକେନ୍ଦୁ, କାଳପିଳୁକ, କାଳତିନ୍ଦୁକ, କୁଳକ, ଦୀର୍ଘପତ୍ର ଓ ଜଳଦ କୁହାଯାଏ। କୋଚିଲା ଗଛ ଆମ ଦେଶରେ ଅନେକ ସ୍ଥାନରେ ଦେଖାଯାଏ। ଏ ଗଛକୁ ସମସ୍ତେ ଭଲ ରୂପେ ଚିହ୍ନିଛନ୍ତି। ତାହେଲେ ଆସନ୍ତୁ ଜାଣିବା ତାର ଆୟୁର୍ବେଦିକ ଗୁଣ କ'ଣ ଅଛି। କୋଚିଲା ପତ୍ର, ଫଳ ଓ ଛେଲି ତିକ୍ତ ରସ, ଶୀତବୀର୍ଯ୍ୟ, ବଳକାରକ, ଅଗ୍ନିବର୍ଦ୍ଧକ, ମେଦକାରକ, ବାୟୁବର୍ଦ୍ଧକ, କାମଦୀପକ, ଲଘୁ ବେଦନାନାଶକ, ମୂତ୍ରପ୍ରବର୍ତ୍ତକ ଓ ତୀବ୍ର ଗୁଣ ବିଶିଷ୍ଟ ଓ ଶୁକ୍ର, ମେହ, ଶୂଳ, ଏକାଙ୍ଗବାତ, ଗ୍ରହଣୀ, ଅତିସାର, ଅପସ୍ମାର, ମଦାତୟ, ଗୁନ୍ଦଭ୍ରସ, ସର୍ବାଙ୍ଗକମ୍ପ, କୁକୁର ବିଷଜନିତ ଉନ୍ମାଦ, କଫ, ପିତ୍ତ ଓ ରକ୍ତଦୋଷ ବିନାଶକ। ତାହେଲେ ଆସନ୍ତୁ ଜାଣିବା ଆୟୁର୍ବେଦିକ ଚିକିତ୍ସା ପ୍ରଣାଳୀ ଏହାର କ'ଣ ଅଛି। ଆୟୁର୍ବେଦିକ ଚିକିତ୍ସା ପ୍ରଣାଳୀ ଜାଣିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠି କହି ରଖିବି, ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ କରିନିଅନ୍ତୁ, କାରଣ ଆଗକୁ ଆସୁଥିବା ସମସ୍ତ ଭିଡ଼ିଓକୁ ଆମେ ଆପଣଙ୍କ ପାଖରେ ନିଶ୍ଚିତ ଭାବରେ ପହଞ୍ଚାଇବୁ। ଆଉ ଆପଣମାନେ ଦେଖୁଥାନ୍ତୁ ପ୍ରତ୍ୟେକ ବୃକ୍ଷର ଔଷଧୀୟ ଗୁଣ ଏବଂ ତାନ୍ତ୍ରିକ ଗୁଣ। ତାନ୍ତ୍ରିକ ଗୁଣ ଜାଣିବା ପାଇଁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିବାକୁ ପଡ଼ିବ। ତାହେଲେ ଆସନ୍ତୁ ଜାଣିବା ଆୟୁର୍ବେଦିକ ଚିକିତ୍ସା ପ୍ରଣାଳୀ ଏ ଗଛର କ'ଣ ଅଛି। କୋଚିଲା ଫଳ ଏକ ଗୋଟି, କୋଚିଲା ମଲାଙ୍ଗ ଏକ ଖଣ୍ଡ ଓ ଅଳ୍ପ ଲୁଣ ଏକତ୍ର ଜଳରେ ବାଟି ଲେପ ଦେଲେ ହାତ ଗୋଡ଼ରେ ହୋଇଥିବା କନ୍ଦା ଭଲ ହୁଏ। କୋଚିଲା ପତ୍ରକୁ ଛେଚି ତହିଁରୁ ରସ ବାହାର କରି ସେହି ରସ ସାଙ୍ଗରେ ଟାଙ୍ଗଣା ଖଇ ଗୁଣ୍ଡ, ଗୋଲମରିଚ ଗୁଣ୍ଡ ଦ୍ରବ୍ୟଘୃତ ମିଶାଇ ଏ ଦ୍ରବ୍ୟକୁ ଗୋଟିଏ କଂସା ନିର୍ମିତ ଥାଳିରେ ପକାଇ ତାକୁ ଭଲ ଭାବରେ ମନ୍ଥନ କରି ମଲମ ପ୍ରସ୍ତୁତ କରିବ ଏବଂ ଏହି ମଲମକୁ ମାଲିସ କଲେ ଯାଦୁ, କଣ୍ଡୁ, ବ୍ରଣ, ବିଞ୍ଚି, ବିଚର୍ଚିକା, ହସ୍ତପଦ, ଅଙ୍ଗୁଳିର କନ୍ଦା ପ୍ରଭୃତି ସବୁପ୍ରକାର କ୍ଷତରୋଗ ଓ ସବୁପ୍ରକାର ଚର୍ମରୋଗ ଶୀଘ୍ର ଭଲ ହୁଏ। ଏହା ଉତ୍କୃଷ୍ଟ ମଲମ ଅଟେ। କୋଚିଲା ପତ୍ରକୁ ଜଳରେ ସିଝାଇ ସେହି ଜଳ ଉଷ୍ମ ଥାଉ ଥାଉ ତହିଁରେ ମଇଳା ଧୌତ କଲେ, ମଚଳାକୁ ଧୌତ କଲେ ତାହା ଶୀଘ୍ର ନିବାରିତ ହୁଏ। ଆଉଥରେ କହି ରଖୁଛି, କୋଚିଲା ପତ୍ରକୁ ଜଳରେ ସିଝାଇ ସେହି ଜଳ ଉଷ୍ମ ଥାଉ ଥାଉ ତହିଁରେ ଚମଦଳା ବା ଚର୍ମଗୁଡ଼ିକୁ ଧୌତ କଲେ ତାହା ଶୀଘ୍ର ନିବାରିତ ହୋଇଥାଏ। କୋଚିଲା ପତ୍ରକୁ ଶୁଖାଇ କୁଟି ଅତି ସୂକ୍ଷ୍ମ ଚୂର୍ଣ୍ଣ କରି ତାହାକୁ ସରୁ କନାରେ ଛାଣି ସେହି ଚୂର୍ଣ୍ଣକୁ ଯେକୌଣସି ପ୍ରକାର କ୍ଷତ ଉପରେ ଦୁଇ ତିନିବାର ନିକ୍ଷେପ କରି ତାହା ଉପରେ ଗୋଟିଏ କନାରେ ପଟି ବାନ୍ଧିଦେଲେ ସବୁ କ୍ଷତ ଶୀଘ୍ର ଶୁଷ୍କ ହୋଇଯାଇଥାଏ। କୋଚିଲା ପତ୍ରକୁ ଜଳରେ ସିଝାଇ ସେହି ଜଳ ଉଷ୍ମ ଥାଉ ଥାଉ ତହିଁରେ ସେକ ଦେଲେ ସବୁ ପ୍ରକାର ବାତରୋଗ ପ୍ରଶମିତ ହୋଇଥାଏ। କୌଣସି ବ୍ୟକ୍ତିକୁ କୁକୁର କାମୁଡ଼ିଲେ ହଠାତ୍ କୋଚିଲା ପତ୍ରକୁ ବାଟି ସେ କ୍ଷତ ଉପରେ ଲେପିଦେଲେ କୁକୁର ବିଷ ବିନିଷ୍ଟ ହୋଇଯାଇଥାଏ। ଦେହରେ କୌଣସି ସ୍ଥାନରେ ରକ୍ତ ଗଡ଼ି ତାହା ଏକାଠି ହୋଇ ଯେବେ ଖେଳି ନଯାଏ ତେବେ କୋଚିଲା ପତ୍ର ସାଙ୍ଗରେ ଅଳ୍ପ ଗୋଲମରିଚ ମିଶାଇ ବାଟି ତହିଁରେ ବୋଳିଦେଲେ ରକ୍ତ ଶୀଘ୍ର ଖେଳିଯାଏ। କୋଚିଲା ଫଳକୁ ଗବ୍ୟଘୃତ ସାଙ୍ଗରେ ରାନ୍ଧି ସେହି ଘୃତକୁ ନାଡ଼ା ଦୁଇ ପାର୍ଶ୍ୱରେ କେତେଥର ମାଲିସ କଲେ ସେ ନାଡ଼ା ଆଉ ବୃଦ୍ଧି ପାଏ ନାହିଁ। ତାହେଲେ ଆପଣମାନେ ତ ଜାଣିଲେ କୋଚିଲା ବୃକ୍ଷର ଔଷଧୀୟ ଗୁଣ କ'ଣ ସବୁ ଅଛି। ତାହେଲେ ଏଥର ଆସନ୍ତୁ ଜାଣିବା ଏହି ବୃକ୍ଷର ତାନ୍ତ୍ରିକ ଗୁଣ କ'ଣ ଅଛି। ତାହେଲେ କୋଚିଲା ମଲାଙ୍ଗ ଓ ବିଛୁଆତି ମୂଳ ଏ ଦୁଇଙ୍କୁ ଶନିବାର ଦିନ କିମ୍ବା ରବିବାର ଦିନ ସକାଳୁ ନିମନ୍ତ୍ରୀ ଆଣି ଗୋରୁମାନଙ୍କ ଗୁହାଳରେ ଟାଙ୍ଗିଦେଲେ ସେମାନଙ୍କ ଦେହରେ କୌଣସି ପ୍ରକାର ରୋଗ ପ୍ରବେଶ କରିପାରେ ନାହିଁ। କୋଚିଲା ପତ୍ର ତିନିଗୋଟି, ଦେବଦାରୁ ପତ୍ର ତିନିଗୋଟି ଓ ଭୂଇଁଚମ୍ପା ପତ୍ର ତିନିଗୋଟି ଶନିବାର ରାତିରେ ଆଣି ଶତ୍ରୁର ନାମକୁ ସାତଥର ଉଚ୍ଚାରଣ କରି ସେହି ପତ୍ରଗୁଡ଼ିକୁ କୌଣସି ସ୍ତ୍ରୀ ଛକି ବାଟରେ ପୋତିଦେଲେ ସେହି ଶତ୍ରୁ ଶୀଘ୍ର ମିତ୍ରତା ଆଚରଣ କରେ। ଏହା ଅତି ଗୋପନରେ କରିବାକୁ ହୁଏ। ତାହେଲେ ଆପଣମାନେ ତ ଜାଣିଲେ କୋଚିଲା ବୃକ୍ଷର ଔଷଧୀୟ ଗୁଣ ଏବଂ ତାନ୍ତ୍ରିକ ଚିକିତ୍ସା ବିଧି ବିଷୟରେ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ, ଆଗକୁ ଆସୁଥିବା ଭିଡ଼ିଓ ନିଶ୍ଚିତ ଭାବରେ ଦେଖନ୍ତୁ ଏବଂ ତା ସହିତ ସେୟାର କରି ଅନ୍ୟର ଉପକାର ପାଇଁ ବାଣ୍ଟନ୍ତୁ ଏବଂ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯଦି ଏହାର ଆହୁରି କିଛି ଔଷଧୀୟ ଯେଉଁ ଗୁଣ ଅଛି ତାକୁ ଆମେ ଆପଣଙ୍କ ନିକଟରେ ନିଶ୍ଚିତ ଭାବରେ ରିପ୍ଲାଏ ମାଧ୍ୟମରେ ପହଞ୍ଚାଇବୁ। ରହୁଛି, ନମସ୍କାର।